ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଖାଦ୍ୟ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ କଖାରୁ ଫୁଲର କକଲେଟ୍ ପ୍ରସ୍ତୁତ କରିବା। କଖାରୁ ଫୁଲର କକଲେଟ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ଉପକରଣ: ପ୍ରଥମେ ଆମେ କିଛି ଚାଉଳ ଚୁନାକୁ ନେବା। ଆଗରୁ କିଛି କଖାରୁ ଫୁଲକୁ ଆଣି ମୁଁ କାଟି ରଖିଛି, ତାହାକୁ ଆମେ ଚାଉଳ ଚୁନାରେ ପକାଇଦେବା। ସେଥିରେ କିଛି ଆଳୁ ଏହିପରି ଚୁନ ଚୁନା କରି କାଟି ପକାଇବା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ପରେ ହଳଦୀ କିଛି ପକାଇବା। ତାପରେ କଟା ଯାଇଥିବା ଲଙ୍କାକୁ ପକାଇବା। ସେଥିରେ କିଛି ଜିରା ମସଲା ପକାଇବା। ସେଥିରେ କିଛି କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ପକାଇବା। ସେଥିରେ କିଛି କଟା ଅଦା ପକାଇବା। ଏହାକୁ ଏବେ ଭଲ ଭାବରେ ଗୋଳାଇ ଦେବା। ଅଳ୍ପ ତେଲରେ କକଲେଟ୍କୁ ଆମେ ଏହିପରି ସେପ୍ ଦେଇ ଭାଜିବା। ଏହାପରେ ଆମେ କିଛି ସମୟ ପାଇଁ ୟାକୁ ଘୋରାଇ ଦେବା। ଏହାକୁ ଏବେ ଲେଉଟାଇ ଦେବା। ଏବେ ଆମର କକଲେଟ୍ ହେଇ ଆସିଲାଣି। ସାଙ୍ଗମାନେ, ଦେଖନ୍ତୁ କିପରି କକଲେଟ୍ଟି ଲୋଭାଳିଆ ଦିଶୁଛି। ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପ୍ରସ୍ତୁତ ହୋଇଗଲା କଖାରୁ ଫୁଲର କକଲେଟ୍। ଏବେ ଆମ ବାପାଙ୍କୁ ଦେବା ଟେଷ୍ଟ କରିକି, ସେ କହିବେ କିପରି ଲାଗୁଛି। ଖାଇକି ଏଇଟା ଏଇଠି ଥୁଅ, ଏଇଟା ଏମିତି ଧର, ନହେଲେ କହିବ। ଖାଇକି କୁହ ଆଉ ଏମିତି। ଭାରି ଟେଷ୍ଟି ଅଛି। ଏ କକଲେଟ୍ ବନା ହେଇଛି ଏଇ କଖାରୁ ଫୁଲରେ। ଯେଉଁ କକଲେଟ୍ଟି ବନେଇଛନ୍ତି ଆମର ମ୍ୟାଡ଼ାମ୍। ବାପା ଆମର କହିଲେ କକଲେଟ୍ଟି ବହୁତ ସ୍ୱାଦିଷ୍ଟ ହେଇଛି। ଦେଖିଲେ ସାଙ୍ଗମାନେ, କିପରି 15 ମିନିଟରେ ଆମର କଖାରୁ କକଲେଟ୍ଟି ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି କଖାରୁ କକଲେଟ୍ ରେସିପିଟି ଭଲ ଲାଗିଅଛି, ତେବେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।